ସୁପ୍ରଭାତମ ପିଲାମାନେ, ଜୟ ଜଗନ୍ନାଥ। ଆଦିତ୍ୟ ଗୁରୁଜୀ କ୍ଲାସେସ୍କୁ ତୁମକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠ ଆଲୋଚନା, କିଛି ପ୍ରଶ୍ନ ଅଛି, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଋଣାଙ୍କରେ ପ୍ରକାଶ କର। ତୁମେ ଜାଣିଛ ପିଲାମାନେ, ପୂର୍ବ ଶ୍ରେଣୀରେ ପଢ଼ିଛ ଚତୁର୍ଥରେ, ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ସୂତ୍ର ହେଉଛି ଏକାଧିକେନ ପୂର୍ବେଣ। ତେଣୁ ଏକାଧିକେନ ପୂର୍ବେଣକୁ ଜାଣିବା ପୂର୍ବରୁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିବ, ତାକୁ ତୁମେ ବି ପୂର୍ବ ଶ୍ରେଣୀରେ ଜାଣିଛ। ଗୋଟେ ତା ଭିତରୁ ସଂଖ୍ୟାମାନଙ୍କ ଭିତରେ ନିଖିଳମ ଅଙ୍କ କିଛି ଅଛି ଆଉ ବିନକୁଲମ ଅଙ୍କ କିଛି ଅଛି। ବିନକୁଲମ ଅଙ୍କ କିଏ କିଏ? ବିନକୁଲମ, ବିନକୁଲମ ଅଙ୍କ କିଏ କିଏ? 1, 2, 3, 4, 5। ନକୁଳ ଅଙ୍କ କିଏ? 6, 7, 8, 9, 10। ତେଣୁ ଏଇ ଯଦି ନକୁଳ ସଂଖ୍ୟା ଥିବ, ତାକୁ ଆମେ ବିନକୁଲମରେ ପ୍ରକାଶ କରିବା। ଯଦି ଅଲରେଡ଼ି ବିନକୁଲମରେ ଅଛନ୍ତି, ତାଙ୍କୁ ଆଉ କାହିଁ ବିନକୁଲମ କରିବା? ବିନକୁଲମର ଅର୍ଥ ହେଉଛି ଋଣାଙ୍କ। ତେଣୁ ଆଉ ତାଙ୍କୁ ଋଣାଙ୍କରେ ପ୍ରକାଶ କରିବା ଦରକାର ପଡ଼ିବ ନାହିଁ। ବୁଝିହେଲା ତର? କ୍ଲିଅର? ତାହେଲେ ବିନକୁଲମ ଅଙ୍କ ଯେଉଁଟା ଥିବ, 1, 2, 3, 4, 5, ତାକୁ ଆଉ ଋଣାଙ୍କରେ ପ୍ରକାଶ କରିବନି। ବିନକୁଲମ ଅର୍ଥ ଋଣାଙ୍କ, ଋଣାଙ୍କର ସେ ଅଲରେଡ଼ି ଅଛନ୍ତି। ଏଇ ଯେଉଁ 6, 7, 8, 9 ଏଇରା ସବୁ ଥିବ, ଏଇଗୁଡ଼ିକ ସଂଖ୍ୟା ଗୁଡ଼ିକୁ ତୁମେ ଋଣାଙ୍କରେ ପ୍ରକାଶ କରିବ। ଋଣାଙ୍କରେ ଯେତେବେଳେ ସଂଖ୍ୟାକୁ ପ୍ରକାଶ କରିବ, ଏଇ ଯେଉଁ ସୂତ୍ରଟା ମୁଁ ଲେଖିଛି, ଏକାଧିକେନ ପୂର୍ବେଣ, ସେଇଟାକୁ ବ୍ୟବହାର କରିବ। ତେଣୁ ଏଇ ଯେଉଁ ସଂଖ୍ୟା ଦେଇଛି 3, 8, 9, 1, 2, ତାକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଦେଖିବା କେମିତି କରୁଛନ୍ତି। ଏଠି ମୁଁ ସମାନ ଦେଉଛି। ତେଣୁ ଏଇଟା ଗୋଟେ ବିନକୁଲମ ଅଙ୍କ ଅଛି, 2କୁ 2 ରଖିଲେ। ଏଇଟା ବି ଗୋଟେ ବିନକୁଲମ ଅଛି, 1କୁ 1 ରଖିଲେ। 9ର ଏଠି ଆମେ ଲେଖିବା, 9 ଅଛି ଗୋଟେ ନକୁଳ ଅଙ୍କ। ନକୁଳ ଅଙ୍କ ଅଛି ମାନେ ତାକୁ ବିନକୁଲମରେ ପ୍ରକାଶ କରିବାର ଅର୍ଥ ଆମେ କ'ଣ କରିବା? ତାର ପରମିତ୍ର ଲେଖିବା। 9ର ପରମିତ୍ର କେତେ? 1। 1 ଉପରେ ଋଣାଙ୍କ ଚିହ୍ନ ଦେବା। ତେଣୁ ଯେଉଁଠି ଋଣାଙ୍କରେ ଆମେ ପ୍ରକାଶ କଲେ, 9ରେ 9ଟାକୁ କଲେ, ତେଣୁ ତା ପୂର୍ବ ସଂଖ୍ୟାରେ 1 ଅଧିକ ହେଇଯିବ। 8 1 ପୁଣି 9 ହେଇଗଲା। ମୁଁ କହିଥିଲି ଏକାଧିକେନ ପୂର୍ବେଣ, 8 1 9, 9ର 1, 9ର ପରମିତ୍ର ପୁଣି ହେବ 1। ଏଠି ଅଛି 3, 3ରେ 1 ଯୋଗ ହେବ, କାରଣ ଏକାଧିକେନ ପୂର୍ବେଣ, 3 1 4। ବୁଝିହେଲା ନା କେମିତି କରାହେଲା?